ମାଲଗୁଡାରେ ଅଛି। ଖେଳ ଦେଖୁଥିବା ଟୁକା ବଡ ଯାତ୍ରା ଯୋଗ ବିବାହ। ହ୍ୟାଲୋ ମୋ ସଙ୍ଗାତ ମାନେ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକିନା ତୁମେ ଭଲରେ ଥିଲେ ଆମେ ବି ଭଲ। ତ ସଙ୍ଗାତ ମାନେ ପ୍ରଥମ ମୁଭିର ଟ୍ରେଲରଟି ଆସିଯାଇଛି, ଆମେ ଆଜି ସେହି ବିଷୟରେ କଥା ହେବା। ଏଠାରେ ଗୋଟିଏ ଟ୍ରାଇବାଲ ଏରିଆ ଆଉ ଗୋଟିଏ ୱେଲ୍ ଡେଭଲପ୍ ସିଟିରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଲାଇଫଷ୍ଟାଇଲ କିଭଳି ଓ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ସେହି ବିଷୟରେ ଦର୍ଶାଯାଇଛି। ଟ୍ରାଇବାଲ ଏରିଆ କହିବାକୁ ଗଲେ ତ ଆମ ଓଡ଼ିଶାର କୋରାପୁଟ ଜିଲ୍ଲାକୁ ନିଆଯାଇଛି ଏବଂ ଡେଭଲପ୍ ସିଟି କହିବାକୁ ଗଲେ ଦିଲ୍ଲୀକୁ ନିଆଯାଇଛି। ଏହି ଦୁଇଟି ଏରିଆର ଲୋକମାନଙ୍କର ଲାଇଫଷ୍ଟାଇଲ କିଭଳି, ତାଙ୍କର ବେଶ ପୋଷାକ କିଭଳି ସେହି ବିଷୟରେ ଦର୍ଶାଯାଇଛି। ଖାସ୍ କରି କହିବାକୁ ଗଲେ ତ ଏହି ମୁଭିରେ କୋରାପୁଟ ଜିଲ୍ଲାକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି ଏବଂ ଏହି ମୁଭିଟେ କୋରାପୁଟିଆ ଭାଷାରେ ତିଆରି କରିବା ପାଇଁ ବହୁତ ଚେଷ୍ଟା କରାଯାଇଛି। ମୁଇଁ କଥା ଦଉଛି, ମୁଇଁ ତୋଠୁ ବି ଭଲ ଖେଳ ଦେଖେ। ଆନେ ତୁଇ ମକେ ଖରାପ ପିଲା ବୋଲି ଭାବୁଛୁ କି? ଏଠାରେ ଲିଡ୍ ରୋଲରେ ଅଛନ୍ତି ସ୍ୱରାଜ ବାରିକ, ଶୀତଳ ପାତ୍ର ଏବଂ ସିମରନ କୌର। ଏହି ମୁଭିର BGM, କଲର୍ ଗ୍ରେଡ଼ିଂ ବହୁତ ଭଲ ହେଇଛି ଓ ଆମେ ଆଶା କରୁଛୁ କି ଏହି ମୁଭିଟେ ବହୁତ ଭଲ ଲାଗିବ। ଏହି ମୁଭିର ଡାଇରେକ୍ଟର ହେଉଛନ୍ତି କେ ମୁରଳୀ କ୍ରିଷ୍ଣା ଏବଂ ପ୍ରଡ୍ୟୁସର ହେଉଛନ୍ତି ମୋନାଲିସା ପାଟେଲ। ଏବଂ ବହୁତ ଖୁସିର କଥା କି ଏହି ମୁଭିଟେ ଓଡ଼ିଆ ଭାଷାରେ ରିଲିଜ୍ ହେବା ସହିତ ପଞ୍ଜାବୀ ଓ ହିନ୍ଦୀ ଭାଷାରେ ମଧ୍ୟ ଟ୍ରେଲରଟି ରିଲିଜ୍ କରାଯାଇଛି। ତ ଏତିକିରୁ ଜଣାପଡ଼ୁଛି କି ଏହି ମୁଭିଟେ ଓଡ଼ିଆ, ପଞ୍ଜାବୀ ଓ ହିନ୍ଦୀରେ ରିଲିଜ୍ ହେବ ବୋଲି। ତ ଏହି ମୁଭିଟା ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛ ତୁମେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ହଁ, ଭିଡ଼ିଓଟାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହିପରି ଅପଡ଼େଟ୍ ଗୁଡ଼ିକ ତୁମେ ଆଗକୁ ଦେଖିପାରିବ। ତ ଆଜି ପାଇଁ ଭିଡ଼ିଓ ଏତିକି, ବାଏ। କୁତକୁତିଆ ଲାଗୁଛି ନା?